ସତରେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନର କଥାଟି ଆଜି କେତେଗୁଡ଼ିଏ ସଂଗଠନର କାର୍ଯ୍ୟ ଦେଖିଲା ପରେ ଜଣାପଡ଼ୁଛି। କାରଣ ନିଜ ଜାତି ପାଇଁ ଆଗେଇ ଆସିଥିବା ସଂଘ ଆଜି ସମଗ୍ର ଜାତି ପାଇଁ ନିଜର ଅଣ୍ଟା ଭିଡ଼ିଛି। ଆଜ୍ଞା ହଁ, ଆମେ କହୁଛୁ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ବିଷୟରେ, ଯେ କି ବିଗତ କିଛି ଦିନ ହେବ ସମସ୍ତ ଜିଲ୍ଲାର ଶୈବ କ୍ଷେତ୍ରଗୁଡ଼ିକୁ ସ୍ୱଚ୍ଛ ଓ ପରିମଳ କରିବା ବ୍ୟତୀତ ବୃକ୍ଷରୋପଣ ମଧ୍ୟ କରୁଛନ୍ତି, ଯାହାର ଏକ ସ୍ୱତନ୍ତ୍ର ଉଦାହରଣ ପାଲଟିଛି ପୁରୀ ଜିଲ୍ଲା। କାରଣ ପୁରୀ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତର ଦେଉଳପଡ଼ାର ବହୁ ପୁରାତନ ଶୈବପୀଠ ହେଉଛି ବାବା ଗ୍ରମେଶ୍ୱର ମହାଦେବ ମନ୍ଦିର। ରାଜ୍ୟ ସଭାପତି ପରମ ଶୈବ ଲଲିତ କୁମାର ମହାପାତ୍ର ଓ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିରରୁ ସ୍ୱଚ୍ଛ କରିବା ସହିତ ବୃକ୍ଷରୋପଣ ଓ ଜନକଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ମହାପାତ୍ର, ସମ୍ପାଦକ ସୁରେଶ ସାମନ୍ତରା, ମୁଖପାତ୍ର ମନୋଜ ସାମନ୍ତରାଙ୍କ ସମେତ ପରିଚାଳକ ସଦସ୍ୟଙ୍କ ମହାପାତ୍ର, ସେବାୟତ ବିଷ୍ଣୁ ମହାପାତ୍ର, ବୃନ୍ଦାବନ ମହାପାତ୍ର, ପିନାକୀ ମହାପାତ୍ର, ଦେବ ମହାପାତ୍ର, ଚିନ୍ମୟ ମହାପାତ୍ର, ମାନସ ମହାପାତ୍ର, ସଚ୍ଚିଦାନନ୍ଦ ମହାପାତ୍ର, ସନ୍ତୋଷ ମହାପାତ୍ର, ହୃଷିକେଶ ମହାପାତ୍ର, ଭଗବାନ ପୂଜାରୀଙ୍କ ସମେତ ପୁରୀ ଜିଲ୍ଲାର ପାଖାପାଖି 50 ଜଣ ଶୈବ ବିପ୍ର ଏଥିରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ରାମଚନ୍ଦ୍ର ଷଡ଼ଙ୍ଗୀଙ୍କର କମଳରେ ବୃକ୍ଷରୋପଣ କରାଯାଇଥିଲା। Bureau report, Odia B news.